ବୋଧହୁଏ କ୍ଲାସ୍ ସେଭେନରେ ପଢ଼ୁଥାଏ ମୁଁ। ବଗୁଲିଆ ପିଲାଙ୍କ ନାଁ ଲେଖି ବେତମାଡ଼ ଖୁଆଇବା ପାଇଁ କ୍ଲାସ୍ରେ ମନିଟର ହେବାକୁ ମୁଁ ହାତଟେକା ଇଲେକ୍ସନରେ ସବୁବେଳେ ଗୋଟେ ମେଳି କରିଥାଏ। ଏହି କ୍ରମରେ ମୁଁ ପ୍ରାୟ ସବୁଥର ସଫଳ ହୋଇଥାଏ ଆଉ ମନିଟର ହୁଏ। ବଗୁଲିଆ ପିଲାଙ୍କୁ ସାବାଡ଼ କରିବା ପାଇଁ ମୁଁ ବଗୁଲିଆ ସର୍ଦ୍ଦାର ହେଇଥାଏ। କିଏ ଯଦି ଟିକେ ଜୋରରେ ନିଶ୍ୱାସ ନେଇଯାଏ, ତାର ଆଉ ନିସ୍ତାର ନାହିଁ। ମୁଁ କନିକା ରାଜା ଠାରୁ ଅଧିକ କ୍ଷମତାପନ୍ନ। ଗୋଟେ ପ୍ରଚଣ୍ଡ ଅହମିକା ମୋତେ କାବୁ କରିଥାଏ, ଯାହାର ମନ୍ଦ ପ୍ରଭାବ ମୋ ପରବର୍ତ୍ତୀ ଜୀବନକୁ ପ୍ରତିଫଳିତ କଲା, ଯେଉଁଠୁ ବାହାରିବା ମୁସ୍କିଲ। ହଁ, ଏବେ ପ୍ରସଙ୍ଗକୁ ଆସେ। ସ୍କୁଲ ପଛପଟ ବାଘୁଆ ଡିହ ଖେଳ ଛୁଟିରେ ପିଲାମାନେ ଖେଳାଖେଳି କରନ୍ତି। ସେ ବର୍ଷ ସାଇନ୍ସ ଏକ୍ଜିବିସନ୍ ହେଉଥାଏ। ଭୁବନେଶ୍ୱର ଏନ୍ସିଆର୍ଟିର କର୍ମକର୍ତ୍ତାମାନେ ଆସିଥାନ୍ତି। ସେଣ୍ଟର ସ୍କୁଲ ହେଇଥିବାରୁ ଅନ୍ୟ ସ୍କୁଲମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଦିନ ତମାମର କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରନ୍ଧାବଢ଼ା ହୁଏ। ବାହାରେ ଗୋଟେ ବଡ଼ ଖନ୍ଦା ବସେ। ହଁ, କହୁଥିଲି ପରା, ଆମେ କେତେଜଣ ବଗୁଲିଆ ସର୍ଦ୍ଦାର। ଭଲକି ମନେ ପଡ଼ୁନି ସେମାନଙ୍କ ନାଁ, କିଛି କିଛି ପିଲାଙ୍କ ନାଁ ମନେ ପଡ଼ୁଛି। ସେ ସର୍ଦ୍ଦାରମାନଙ୍କ ଭିତରେ ଉଚ୍ଚତାରେ ସମସ୍ତଙ୍କ ଠାରୁ ସାନ ଏବଂ ଭିଡ଼ ଭିତରେ ଏଠି ଥିବ ତ ଆଖି ମୁଦି ଖୋଲି ସାରିଲା ବେଳକୁ ସେଠି ଥିବ, ସେ ଲୋକଟି ହେଉଛି ଆଗରପଡ଼ାର ବାବି ଜେନା। ସମସ୍ତଙ୍କୁ ସବୁ କଥାରେ ହଇରାଣ କରି ଗୋଟାପଣେ ପୋଛାପୋଛି ହେଇ ପଛରେ ବସୁଥିବା ଅଜୟ ବିଶ୍ୱାଳ, କୃଷ୍ଣ ସହ ପରମ ବନ୍ଧୁତ୍ୱ ରଖୁଥିବା ସୁଦାମା ଏବଂ ମୋତେ ଭଲରେ ବା ମନ୍ଦରେ ପାଖେ ପାଖେ ରହି ପ୍ରବର୍ତ୍ତାଉଥିବା ବନମାଳୀ ନାୟକ ଏବଂ ମୋର ପରମ ବନ୍ଧୁ, ମେଳିର ଅନ୍ୟତମ ଛାମୁଆ ସର୍ଦ୍ଦାର ମନୋରଞ୍ଜନ ମଲ୍ଲିକ କାର୍ଗିଲ ମିଶନରେ ବାହାରିଲୁ ବାଘୁଆ ଡିହକୁ। ବାହାରିବା ପୂର୍ବରୁ ଆଗରପଡ଼ାର ସର୍ଦ୍ଦାର ଦେଖି ଆସିଥିଲେ କି ଡିହରେ ଗୋଟିଏ ବିଲୁଆ ଗାତ କରି ବସା କରିଛି ଏବଂ ତହିଁରେ ଛୁଆ ଜନ୍ମ ଦେଇଛି। ଏହା ହିଁ ହେଉଛି ତାହାର ଅପରାଧ। ଆମ କାନରେ ଏ କଥା ପଡ଼ିଲାରୁ ଆମେ ବିଚାରିଲୁ, ବିଲୁଆଟେ ଏ କଥା ନିଷ୍ପତ୍ତି ନେବା ଆଗରୁ ଅନ୍ତତଃ ଆମର ପରାମର୍ଶ ନେବାର ଆବଶ୍ୟକତା ଥିଲା। ସ୍ୱେଚ୍ଛାଚାରିତାକୁ ଦଣ୍ଡ ଦେବାକୁ ସର୍ବସମ୍ମତି ନିଷ୍ପତ୍ତି ଗ୍ରହଣ କରି ପୂର୍ବକ ଫ୍ରଣ୍ଟ ଫୁଟ୍ ବାଟାଲିୟନ ହାତରେ ଖନ୍ଦାରେ ଅଧା ଜଳିଥିବା ଅଙ୍ଗାର, ଯାହା ଲାଲ ଡହ ଡହ ଦିଶୁଥାଏ, ତାକୁ ନେଇ ଗଲୁ। କିଛି ବଇଁଚ କୋଳିର ଶୁଖିଲା ଡାଳିକୁ ଭାଙ୍ଗି ଗାତ ଆଡ଼କୁ ଅଗ୍ରସର ହେଲୁ। ମା ବିଲୁଆ ଆମ ପଦଶବ୍ଦରେ ବିପଦର ଆଶଙ୍କାକୁ ଆକଳନ କରି ଗାତରୁ ବାହାରି କିଛି ଦୂରକୁ ଯାଇ ଅତି ସନ୍ତର୍ପଣ ଏବଂ ଭୟାର୍ତ୍ତ ନୟନରେ ଆମ ଗତିବିଧିକୁ ଲକ୍ଷ୍ୟ କରୁଥିଲା। ଗାତରେ ତା ଶାବକ ଥିବାରୁ ସେ ସେମାନଙ୍କ ଜୀବନକୁ ନେଇ ଆତଙ୍କିତ ହେଉଥାଏ। ଆମ ବାଟାଲିୟନ ଆମ୍ଭର ଆଦେଶ ପାଇବା ମାତ୍ରେ ଶତ୍ରୁ କ୍ୟାମ୍ପକୁ ଅତର୍କିତ ଆଟାକ୍ କରିଦେଲେ। ଗାତରେ ଶୁଖିଲା ବା ଡାଳି ପୁରାଇ ଜଳନ୍ତା କୋଇଲାକୁ ଭର୍ତ୍ତି କରିଦେଲେ। ନିଆଁ ହୁତୁ ହୁତୁ ହେଇ ଜଳୁଥାଏ। ବିଲୁଆ ଶାବକଙ୍କ ଦେହରେ ଭଲକି ଲୋମ ଲାଗିନଥାଏ। ନିଆଁର ଦାଉ ସମ୍ଭାଳି ନପାରି ନିଜେ ନିଜକୁ ରକ୍ଷା କରିବା ପାଇଁ ଗାତ ବାହାରକୁ ବାହାରି ଆସିବାକୁ ଉପକ୍ରମ କରୁଥାନ୍ତି ସେମାନେ। ଆମ ସର୍ଦ୍ଦାରମାନେ ନିଷ୍ଠା ଓ ସାହସିକତାର ସହ ସେମାନଙ୍କୁ ବାହାରକୁ ବାହାରି ଆସିବାକୁ ସୁଯୋଗ ଦେଉନଥାନ୍ତି। ସେପଟରେ ମା ବିଲୁଆ ପିଲାମାନଙ୍କ ଜୀବନକୁ ରକ୍ଷା କରିବାର ଅସମର୍ଥତାରେ ବିକଳ ହୋଇ ଖଣ୍ଡେ ବାଟ ଆମ ଆଡ଼କୁ, ପୁଣି ଭୟରେ ପଛ ଆଡ଼କୁ ଯାଉଥାଏ। ଆମମାନଙ୍କ ଠାରୁ ପ୍ରାୟ 100 ମିଟର ଦୂରରେ ସ୍କୁଲ ପାଖରେ ଆମ ସ୍କୁଲର ଝିଅ ପିଲାମାନେ ଏ ହୃଦୟ ବିଦାରକ ଦୃଶ୍ୟକୁ ଦୂରରୁ ଦେଖି ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଉଥାନ୍ତି ଏବଂ ସେମାନଙ୍କ ମାଧ୍ୟମରେ ଖବରଟା ଟେଲିକାଷ୍ଟ ହେଇଗଲା ସାର୍ଙ୍କ ପର୍ଯ୍ୟନ୍ତ। ବିଜୟ ଉତ୍ସବ ପାଳନ ପୂର୍ବକ ସ୍କୁଲ ଫେରିବା ବାଟରେ ସବୁଠାରୁ ଶାନ୍ତ ଶିଷ୍ଟ, ଅତି ଉଦାର ହୃଦୟର ମଣିଷ ଭରତ ସାର୍ଙ୍କ ହାବୁଡ଼ରେ ପଡ଼ିଗଲୁ। ଏଠି ଆମ ମିସାଇଲ ଆଉ କାମ କଲା ନାହିଁ। ସମସ୍ତଙ୍କ ପିଠି ଫାଟି ନୁଳା ନୁଳା ହେଇଗଲା। ଗୋଟେ ଭଙ୍ଗା ବେଞ୍ଚର ଗୋଡ଼ରେ ମୋତେ ପ୍ରଚଣ୍ଡ ପ୍ରହାର କଲେ ସାର୍। କାଠରେ ଲାଗିଥିବା ପିରଗଟା ମୋ ବାମ ପଟ କପାଳରେ ଗଳିଗଲା। ପିଚ୍ ପିଚ୍ ରକ୍ତ ଚଟାଣକୁ ଓଦା କରିଦେଲା। ମୁଁ ମୂର୍ଚ୍ଛା ହେଇଗଲି। ରାଗରେ ହିତାହିତ ଭୁଲି ଯାଇଥିବା ସାରେ ଶାନ୍ତ ହେଲେ। ଏସବୁ ଘଟଣାରେ ମୁଖ୍ୟ ସୂତ୍ରଧର ଝିଅ ପିଲାମାନେ ଏବଂ ସେମାନଙ୍କ ବିରୁଦ୍ଧରେ ଷ୍ଟେପ୍ ନେବାକୁ ଆମ ସର୍ଦ୍ଦାରମାନେ ମୋତେ ପ୍ରବର୍ତ୍ତାଇଥିଲେ। ମାତ୍ର ମୁଁ ଆଗକୁ ନ ଯାଇ ସମ୍ଭବତଃ ପଛକୁ ଫେରିଥିଲି। ଏବକୁ 39 ବର୍ଷ ତଳର ଘଟଣା ମନେ ପଡ଼ିଲେ ଲୋମଟାଙ୍ଗ କରି ଉଠେ। ଏଭଳି ବିଭତ୍ସ, ନାରକୀୟ, ଅମାନବୀୟ ଘଟଣାକୁ ନେଇ କୌଣସି ଶବ୍ଦରେ ବି ଅନୁତାପ କରିହେବନି। ମା କୋଳରୁ ଟାଣି ନେଇ ତା କଅଁଳିଆ ଛୁଆକୁ ତା ସାମ୍ନାରେ ଅତି ବିଭତ୍ସ ଭାବରେ ହତ୍ୟା କରିବାର ବାସ୍ତବତାକୁ କଲମ କାଳରେ ରୂପ ଦେଲାବେଳେ ମେଳିର ସର୍ଦ୍ଦାର ଅନୁତାପର ଡହ ଡହ ନିଆଁରେ ନିତି ଜଳୁଛି। ଯେମିତି 39 ବର୍ଷ ତଳେ ଗାତ ଭିତରେ ଲୋମ ଉଠିନଥିବା କିଛି ନିଷ୍ପାପ ବିଲୁଆ ଶାବକ ଜୀବନ ବିକଳରେ ଜଳନ୍ତା ନିଆଁରେ ଜଳୁଥିଲେ।